ଆସନ୍ତା କୁମାର ପୂର୍ଣ୍ଣିମାରେ ହେବ ଚନ୍ଦ୍ରଗ୍ରହଣ। ଏହି ରାଶିରେ ଘଟିବ ଶୁଭ ସଂଯୋଗ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ହେବ ଶୁଭ ସଂଯୋଗ। ବନ୍ଧୁଗଣ, ଚଳିତ ବର୍ଷର କୁମାର ପୂର୍ଣ୍ଣିମାରେ ଶେଷ ଚନ୍ଦ୍ରଗ୍ରହଣ ହେବା ସେହି ଚନ୍ଦ୍ରଗ୍ରହଣ ଏବଂ କେବେ ଗଜଲକ୍ଷ୍ମୀ ପୂଜାର କରିବା ଉଚିତ। ଏହା ବ୍ୟତୀତ ଚନ୍ଦ୍ରଗ୍ରହଣ ସମୟରେ କେଉଁ ସତର୍କତା ଅବଲମ୍ବନ କରିବା ଉଚିତ ସେହି ବିଷୟରେ ମଧ୍ୟ କହିବୁ। କହି ରଖିବୁ ଯେ ଆସନ୍ତା 28 ତାରିଖ ଶନିବାର ଦିନ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ରହିଛି। ତେଣୁ ଶନିବାର ଦିନ ରାତି 1ଟା 45 ପର୍ଯ୍ୟନ୍ତ ପୂର୍ଣ୍ଣିମା ଏବଂ ତାପରେ ପ୍ରତିପଦ ଆରମ୍ଭ ହେଉଛି। ତେଣୁ ଗ୍ରହଣ ପ୍ରଥମ ସମୟ 1ଟା 5 ଏବଂ ମଧ୍ୟ ସମୟ 1ଟା 45 ରହିଛି। ଏହା ବ୍ୟତୀତ ସର୍ବମୁଖ ରହିଛି 2ଟା 22ରେ। ଶାସ୍ତ୍ର ଅନୁଯାୟୀ ଗ୍ରହଣର 3 ପ୍ରହର ପୂର୍ବରୁ ହିଁ ପାକ ନିଷେଧ କରିବା ଉଚିତ। ଏହି ସମୟରେ କୌଣସି ପ୍ରକାର ପୂଜା ପଦ୍ଧତି କିମ୍ବା କୌଣସି ପ୍ରକାରର ଶୁଭ କାର୍ଯ୍ୟକୁ କରିବା ବାରଣ କରାଯାଇଛି। ମୁଖ୍ୟ ହେତୁ 27 ତାରିଖ 4ଟା 57 ପାଖରୁ ଏହିସବୁ କାମ ବନ୍ଦ କରିନିଅନ୍ତୁ ଏବଂ ଦେବବିଧି ମଧ୍ୟ ବର୍ଜିତ କରନ୍ତୁ। କହି ରଖିବୁ ଯେ ସାଧାରଣତଃ କୁମାର ପୂର୍ଣ୍ଣିମା ପୂଜା ସନ୍ଧ୍ୟା ସମୟରେ ବୃନ୍ଦାବତୀଙ୍କ ପାଖରେ ହୋଇଥାଏ। ଉପଯୁକ୍ତ ସମୟରେ ପୂଜା କରିବା ଉଚିତ ଏବଂ ଏହା ପୂର୍ବରୁ ମାତା ଲକ୍ଷ୍ମୀଙ୍କ ପୂଜା ମଧ୍ୟ ଶେଷ କରିବା ଜରୁରୀ ଅଟେ। ଧ୍ୟାନ ଦେବେ, ପୂଜା ସମୟରେ ଚନ୍ଦ୍ର ଦୃଶ୍ୟମାନ ହୁଅନ୍ତୁ କି ନ ହୁଅନ୍ତୁ କୌଣସି ଅସୁବିଧା ନାହିଁ। କାରଣ ବାସ୍ତବରେ ଚନ୍ଦ୍ରମା ସବୁବେଳେ ଉପସ୍ଥିତ ରହନ୍ତି, ମାତ୍ର ଦିନରେ ଦୃଶ୍ୟମାନ ହୁଅନ୍ତି ନାହିଁ ଏବଂ କୌଣସି ଅନ୍ୟ କାରଣରୁ ସମୟ ସମୟରେ ଦୃଶ୍ୟମାନ ହୁଅନ୍ତି ନାହିଁ। ଗ୍ରହଣ ସମୟରେ ଯଦି ଆପଣ ଏହି ସମୟରେ କୌଣସି ମନ୍ତ୍ର ଜପ କରନ୍ତି, ତେବେ ଆପଣ ବହୁତ ସହଜରେ ଏହି ମନ୍ତ୍ରକୁ ସିଦ୍ଧ କରାଯାଇପାରେ। ତେଣୁ ଏଥିପାଇଁ ଗ୍ରହଣ ସମୟରେ ସ୍ନାନ କରି ଶୁଦ୍ଧ ବସ୍ତ୍ର ଧାରଣ କରି ଆସନ ପକାଇ ବସନ୍ତୁ ଏବଂ ରୁଦ୍ରାକ୍ଷ ମାଳା ସାହାଯ୍ୟରେ ମୁଖ୍ୟ ହେବା ପର୍ଯ୍ୟନ୍ତ ମନ୍ତ୍ର ଜପ କରନ୍ତୁ। ଏହାପରେ ସ୍ନାନ କରିବା ସମୟରେ ଏକ ମନ୍ତ୍ର ଯଥା ପଦ ବିମୁକ୍ତିସି ବାହବର୍ଦ୍ଧନମ ସଙ୍କଟା ତଥା ତ୍ୱଂ ରୋହିଣୀ କାନ୍ତ ଆପଦା ମୋଚୟତ ଜପ କରନ୍ତୁ। ସ୍ନାନ ପରେ ଅର୍ଘ୍ୟଦାନ ନିଶ୍ଚୟ କରନ୍ତୁ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଅଧିକ ସତର୍କ ରହିବା ଉଚିତ। ଘରୁ ବାହାରକୁ ଯିବା ଉଚିତ ନୁହେଁ ଏବଂ ଏହି ସମୟରେ କୌଣସି ଧାରୁଆ ଜିନିଷର ପ୍ରୟୋଗ କରିବା ଉଚିତ ନୁହେଁ। ଏହି ସମୟରେ ଗର୍ଭବତୀ ମହିଳା ନିଜ କୋଳରେ ଗୋଟିଏ ନଡ଼ିଆ ଏବଂ ତୁଳସୀ ପତ୍ର ଧରି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନାମ ଜପ କରିବା ଉଚିତ। ଏହାଦ୍ୱାରା ଗ୍ରହଣର କୁପ୍ରଭାବ ପେଟରେ ଥିବା ସନ୍ତାନ ଉପରେ ପଡ଼ିବ ନାହିଁ। ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ରାଶି ପାଇଁ ଗ୍ରହଣ ଶୁଭ ରହିବ, ଅର୍ଥାତ୍ ମିଥୁନ, କର୍କଟ, ବିଛା ଏବଂ କୁମ୍ଭ ରାଶି ପାଇଁ ଏହା ଅତ୍ୟନ୍ତ ଶୁଭ ରହିବ। ଏମାନେ ଗ୍ରହଣ ଦର୍ଶନ କରିପାରିବେ।